ଆସୁଛି ଦୁଇଟା ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ମେ 21 ତାରିଖ ଅର୍ଥାତ୍ ଆସନ୍ତାକାଲି ଆରବ ସାଗରରେ କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣବଳୟ ସୃଷ୍ଟି ହୋଇପାରେ। ମେ 22 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତର ଗତି କରିପାରେ। ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ସେହିପରି ମେ 27 ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେବାର ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷେ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ହେଉଛି। ପଞ୍ଜାବର ଉତ୍ତର ବାଂଲାଦେଶ ପର୍ଯ୍ୟନ୍ତ ପୂର୍ବରୁ ପଶ୍ଚିମ ଯାଇ ଏକ ଟ୍ରଫ୍ ଲାଇନ୍ ରହିଛି। ଏହାର ପ୍ରଭାବରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗ ଏବେ କେବଳ ଦେଶରେ ନୁହେଁ ବରଂ ଦେଶରେ ମଧ୍ୟ ପ୍ରସିଦ୍ଧ ହୋଇଛି। ତାଙ୍କ ଦ୍ୱାରା କୁହାଯାଇଥିବା କଥାଗୁଡ଼ିକ ପ୍ରତ୍ୟେକ ବୟସ ଗଣ୍ଡିର ଲୋକଙ୍କୁ ପ୍ରେରଣା ଦେଇଛି। ତାଙ୍କ ସତ୍ସଙ୍ଗର ପିଲା, ବୃଦ୍ଧ, ଯୁବକ ଏବଂ ପ୍ରତ୍ୟେକ ଧର୍ମର ଲୋକ ଅଂଶଗ୍ରହଣ କରନ୍ତି। ସମସ୍ତେ ପ୍ରେମାନନ୍ଦଜୀ ମହାରାଜଙ୍କ ସହ ସେମାନଙ୍କର ଦ୍ୱନ୍ଦ୍ୱ ଏବଂ ଚିନ୍ତା ବାଣ୍ଟନ୍ତି, ଯାହାର ଉତ୍ତର ପ୍ରେମାନନ୍ଦଜୀ ବହୁତ ସରଳ ଭାବରେ ଦିଅନ୍ତି, ଯାହା ଶୁଣିବା ପରେ ମନ ଶାନ୍ତ ହୋଇଯାଏ। ଏକ ବ୍ୟକ୍ତିଗତ କଥାବାର୍ତ୍ତାରେ ଜଣେ ବ୍ୟକ୍ତି ବିବାହ ପୂର୍ବରୁ ତାଙ୍କ ହେବାଥିବା ଜୀବନସାଥୀଙ୍କୁ କ'ଣ ପଚାରିବା ଉଚିତ ସେ ବିଷୟରେ ପଚାରିଥିଲେ। ପ୍ରେମାନନ୍ଦଜୀ ଯେଉଁ ଉତ୍ତର ଦେଇଛନ୍ତି ତାହା ସମସ୍ତଙ୍କ ଜାଣିବା ଉଚିତ। ବ୍ୟକ୍ତିଗତ କଥାବାର୍ତ୍ତାରେ ଭକ୍ତ ପଚାରିଲେ ଯେ ବିବାହିତ ଜୀବନରେ ପ୍ରବେଶ କରିବା ପୂର୍ବରୁ ଆମେ ଆମର ଜୀବନସାଥୀଙ୍କୁ କେଉଁ ପ୍ରଶ୍ନ ପଚାରିବା ଉଚିତ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ସେ ଆମ ସହିତ ସୁସଙ୍ଗତ କି ନାହିଁ। ଏହାର ଉତ୍ତରରେ ପ୍ରେମାନନ୍ଦଜୀ କହନ୍ତି ଯେ ସର୍ବପ୍ରଥମେ ତୁମେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ହେ ଭଗବାନ, ଆମକୁ ଏପରି ଜୀବନସାଥୀ ମିଳୁ ଯିଏ ଆମ ଇଚ୍ଛା ଅନୁଯାୟୀ ଏବଂ ଧର୍ମ ପାଳନ କରୁଥିବା, କାରଣ ତୁମ ସାମ୍ନାରେ ଥିବା ବ୍ୟକ୍ତି ମଧ୍ୟ ତୁମକୁ ମିଛ କହିପାରନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ଆଜିକାଲି ପବିତ୍ର ରହିବା ବହୁତ କଷ୍ଟକର, ତେଣୁ ପ୍ରଥମେ ନିଜକୁ ପବିତ୍ର କର, ଏହାପରେ ଧର୍ମ ପାଳନ କରୁଥିବା ଜୀବନସାଥୀ ପାଇବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ନିଜେ ତାହା ତୁମକୁ ପ୍ରଦାନ କରିବେ। ପୁଣି କରୋନା କାଳରେ ଭାରତ ଗୋଟିଏ ଦିନରେ ଚିହ୍ନଟ ହେଲା 257 ରୋଗୀ। ସାରା ବିଶ୍ୱକୁ ପୁଣି ଭୟଭୀତ କରିଛି କରୋନା ଭୂତାଣୁ। କିଛି ବର୍ଷର ବିରତି ପରେ ପୁଣି ସାରା ବିଶ୍ୱକୁ କବଳିତ କରିବାକୁ ଯାଉଛି ଏହି ଘାତକ ଭୂତାଣୁ। ସିଙ୍ଗାପୁର, ମାଲେସିଆ ଓ କିଛି ଦକ୍ଷିଣ ଦେଶରେ ଏବେ ତାଣ୍ଡବ କରୁଛି ଏହି ମୃତ୍ୟୁର ଭୂତାଣୁ। ଏହା ସହ ଆଜି ଆମ ଦେଶରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଯେଉଁ ସୂଚନା ଦେଇଛି, ତାହା ଦେଶବାସୀଙ୍କୁ ପୁଣି ଥରେ 2020 ମସିହାରେ ଆରମ୍ଭ ହୋଇଥିବା କରୋନା ତାଣ୍ଡବ ଲୀଳାକୁ ମନେ ପକାଇ ଦେଉଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରିପୋର୍ଟ ମୁତାବିକ ଆଜି ଦେଶରେ 257 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇ କରୋନା ସଂକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଛି। ରିପୋର୍ଟ ମୁତାବିକ ମୃତକ 2 ଜଣ ପୂର୍ବ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ଏହାସହ ତାଙ୍କ କରୋନା ଭୂତାଣୁ ସଂକ୍ରମଣ କରିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ଭାରତରେ ଚିହ୍ନଟ ହୋଇଥିବା କରୋନା ସଂକ୍ରମିତଙ୍କ ଠାରେ ସାମାନ୍ୟ ଲକ୍ଷଣ ପରିଲକ୍ଷିତ ହୋଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି।